ତାଙ୍କୁ ମୁଁ କହୁଛି ଭାଇ ରୁହ ନା କିଛି ଶୁଣାଶୁଣି ନାହିଁ ପଇସା ଦିଅ ନହେଲେ ବାଡ଼ିକି ମାରିଦେବି ଶୁଣନ୍ତୁ ହରିଣ ବେପାର ଅଛି ମାନେ ହରିଅଛିଙ୍କ ବେପାର କରୁଛନ୍ତି ଆଉ ବାଉଁଶ ଛୁଙ୍କର ବେପାର କରୁଛନ୍ତି ଆଉ ଅନ୍ୟାନ୍ୟ ଜିନିଷ ଚେନ୍ କଟା ଯେଉଁଟାକି ସେଟା PGPST ବାବା କାଳିଆ ଜୀ ଗୋଟେରୁ ଦୁଇଟା ଭିତରେ ଫୋନ୍ କରିକି ବି ଧମକାଇଛନ୍ତି 30 ଲକ୍ଷ ଟଙ୍କା ଦେବୁ ନହେଲେ ସେ ଜାଗାରେ ତୁ କିଛି କରିପାରିବୁନି ଗୋଟେ ବଟନ୍ ଯେଉଁ କାଠର ବଟନ୍ ଆଉ ଗୋଟେ ଲୁହା ଛଡ଼ରେ ଆକ୍ରମଣ ମାନେ ସଂଘବଦ୍ଧ ଆକ୍ରମଣ କଲେ ମୋ ନାଁ ପ୍ରଶାନ୍ତ ମଙ୍ଗରାଜ ମୁଁ 15 ଅଗଷ୍ଟ ଦିନ 5:30 ପ୍ରାୟ 5:30 ରୁ 5:40 ହେବ ମୁଁ ମୋ ସହିତ ଥିଲା ମୋ ସାନ ଭାଇ ହେବ ବେଙ୍ଗୁଲି ଯାହା ନାଁ ସୌମ୍ୟ ସିଂ ଆମେ ଦୁଇ ଜଣ ଯାଆଁଳା ପୋଷ୍ଟ ଅଫିସ୍ ପାଖରେ ପାଇଲା ବେଳକୁ ସେ ଆମକୁ ତା ପୂର୍ବରୁ ଗୋଟେରୁ ଦୁଇଟା ଭିତରେ ଫୋନ୍ କରିକି ବି ଧମକାଇଛନ୍ତି 30 ଲକ୍ଷ ଟଙ୍କା ଦେବୁ ନହେଲେ ସେ ଜାଗାରେ ତୁ କିଛି କରିପାରିବୁନି ବହୁତ ପ୍ରକାର ଅଶ୍ଳୀଳ ଭାଷା ଯାହାକି ମୁଁ ଏଠି କହିପାରିବିନି ବହୁତ ପ୍ରକାର କହିଛନ୍ତି ଯେତେବେଳେ ଆମକୁ ଦେଖିଦେଲେ କେଉଁଠି ଆମ ଗାଁ ପୋଷ୍ଟ ଅଫିସ୍ ଛକରେ ତାଙ୍କ ଭିତରେ ଥିଲେ ବଳିଆ ପ୍ରଧାନର ଭାଇ କାଳିଆ ପ୍ରଧାନ ଗୋପବନ୍ଧୁ ପ୍ରଧାନ ଆଉ ଗୋଟେ ହେଉଛି ହରିବନ୍ଧୁ ପ୍ରଧାନ ଆଉ ଜଣଙ୍କ ନାଁ ହେଉଛି ବୁଦ୍ଧିଆ ପ୍ରଧାନ ଆଉ ଗୋଟେ ପ୍ରଦୀପ ମଙ୍ଗରାଜ ଏଇ ଚାରିଜଣ ମିଶି ଗୋଟେ ବଟନ୍ ଯେଉଁ କାଠର ବଟନ୍ ଆଉ ଗୋଟେ ଲୁହା ଛଡ଼ରେ ଆକ୍ରମଣ ମାନେ ସଂଘବଦ୍ଧ ଆକ୍ରମଣ କଲେ ଏମିତିକି ମୋତେ ଇଏ ଆକୁ ବି ମୋ ସାନ ଭାଇକି ଆକୁ ବି ମାଡ଼ ଆସିଛି ଇଏ ତାର ଗାଡ଼ି ମଧ୍ୟ ପଲ୍ସର ଗାଡ଼ି ଭାଙ୍ଗି ଯାଇଛି ଆମେ ଏହାପରେ ସାଙ୍ଗେ ସାଙ୍ଗେ ଗଲୁ ଇମ୍ଫୁବାଲି ଥାନାକୁ ଠିକ୍ ଅଧଘଣ୍ଟା ଭିତରେ ଇମ୍ଫୁବାଲି ଥାନାରେ ପହଞ୍ଚୁ ଥାନାରେ ରେଫାୟାର ଦେଲୁ ରେଫାୟାର ଦେଇକି ଆସିଲୁ ଆସିଲା ପରେ ମେଡ଼ିକାଲକୁ ଗଲୁ ମେଡ଼ିକାଲରୁ 3 ରାତିରୁ ଏମ୍ସରେ ଆସିଲୁ ଏମ୍ସରେ ଏକ୍ସରେ ହେଲା ଯେ ଏ ହାତ ଫାଟିଛି ଏଇଠୁ ହାଡ଼ ଭାଙ୍ଗିଛି ଏ ହାତ ଫ୍ରାକ୍ଚର ଏଇଠୁ ଅଛି ଫ୍ରାକ୍ଚର ବୋଲି କହିଲେ ବ୍ୟାଣ୍ଡେଜ୍ କରିବା ଦରକାର ନାହିଁ ଏଇଟା ହୋଇଯିବ ଏତିକି ଇଏ କରିକି ଆସିଲୁ ଆସିଲା ପରେ ଆଜିକି 2-3 ଦିନ ହୋଇଗଲାଣି କିନ୍ତୁ ଆମକୁ ରେଫର କପି ମାଗିବାରୁ ଆମ ଥାନା କହୁଛନ୍ତି ଯେ ନାହିଁ ଏଇନା ହେଇନି ଲାଇନ୍ ନାହିଁ ଲାଇନ୍ କଟିଯାଇଛି ଆଉ ଟିକେ ଯାଉ ଏମିତି କରିକି 3 ଦିନ ହୋଇଗଲାଣି ଆମକୁ ରେଫର କପି ବି ଦେଉନାହାନ୍ତି DCP ଅଫିସ୍ ଏହାର ମୋତେ ଉପଯୁକ୍ତ ନ୍ୟାୟ ପାଇଁ ମୁଁ ଆସିଛି ଆଜ୍ଞା ଗୋଟେ 2ଟାରୁ ସେମାନେ ମାର୍କ ବି କରିଛନ୍ତି ଆମ ଘର ଚାରିପଟେ ବୁଲିଛନ୍ତି ଗୋଟେ ବୋଲର ଗାଡ଼ିରେ ତା ନମ୍ବର ବି ମୋ ପାଖରେ ଅଛି ନମ୍ବର ଯଦି କହିବି ମୁଁ ଡାକିଦେବି ସେ ଗାଡ଼ିର ନମ୍ବରଟା ଠିକ୍ ଅଛି ଗାଡ଼ିରେ ବୁଲିଲେ ସେ ଆମକୁ ମାର୍କ କରିଗଲେ ଆମେ ତଥାପି ଦେଖିଲୁ ଆଙ୍କୁ ଫୋନ୍ କରି ଧମକାଇଲେ ମୁଁ ମନା କରିଥିଲି ଯେ ମୁଁ ଭାଇ ତୁମେ ରୁହ ନହେଲେ ମୁଁ ଯାଇକି ଆଉଛି ସେ କହିଲେ ନାଇଁ ନାଇଁ ଜାଗା ଉପରୁ ଯାଇକି ଆସିବା ସେତେବେଳେ ଆମେ ଜାଗା ଉପରୁ ଫେରିଲା ବେଳକୁ ସେ 4 ଜଣ ଅଟୋ ଷ୍ଟାଣ୍ଡ ସେଠି ଗୋଟେ ଅଛି ଆମର ଯାଆଁଳା ପଞ୍ଚାୟତ ସବିସ୍ ସାଇଟ୍ରେ 4 ଜଣ ଯାକ ଆସିକି ରଡ଼ ଆଉ ଗୋଟେ ଯେଉଁ ବଟମ୍ କାଠ ଫାଳିଆ ସେଥିରେ ହଠାତ୍ ଆକ୍ରମଣ କିଛି ଶୁଣାଶୁଣି ନାହିଁ ମୋ ଗାଡ଼ି ଆଗରେ ଗାଡ଼ି ରଖିଦେଲେ ହଠାତ୍ ଆକ୍ରମଣ କଲେ ଯାହାକି ମୋର ଏଠି ଗୋଟେ ମୁଁ ହାତ ଦେଇଦେଲି ମୋର ବାଜିଲା ଆଉ ଯାହାକି ଫିଟି ସାଇଟ୍ରେ ବାଜି ଯେଉଁଟାକି ଫ୍ରାକ୍ଚର ହେଇକି ଅଛି ମେଡ଼ିକାଲ ରିପୋର୍ଟ ବି କରେଇଛି ତାଙ୍କୁ ମୁଁ କହୁଛି ଭାଇ ରୁହ ନା କିଛି ଶୁଣାଶୁଣି ନାହିଁ ପଇସା ଦିଅ ନହେଲେ ବାଡ଼ିକି ମାରିଦେବୁ ଏଇ କଥା କହିକି ମୁଁ ବାଡ଼େଇଲେ ମୁଁ ସେଠୁ ଟିକିଏ ଖସି ଯାଇକି ଯାହା ହଉ ସେଠି ସାହି ଲୋକଙ୍କୁ ସେଇ ଯେଉଁ ପାଖ ଲୋକ ଅଛନ୍ତି ତାଙ୍କୁ ଡାକିଲି ସିଏ ଆସିବା ଫଳରେ ଏଇସବୁ ସେଠୁ ଫେରାର ହେଇଗଲେ ଫେରାର ହେଲା ବୋଲେ ଠିକ୍ ତା ପର ଦିନ ରାତିରେ କାଳିଆ ପ୍ରଧାନ ଯିଏ ବାବା କାଳିଆ ତାକୁ ଡାକନ୍ତି ସିଏ ଆରେଷ୍ଟ ହେଲା କେଉଁଠି ଆମର ସଦର ଥାନା ଖୋର୍ଦ୍ଧା ସଦର ଥାନା ଆରେଷ୍ଟ ହେଲା ସେ ଖବର ବି ଆମେ ନେଇକି ଇମ୍ଫୋ ଭାଲିରେ ମୁଁ ନିଜେ ନେଇକି ଦେଲି ସେଠି ଯେତେବେଳେ ଦେଲି ମୁଁ କହିଲି ଆପଣ ମୋତେ FIR copy ଟା ଦିଅନ୍ତୁ ମୁଁ ନେଇକି ଯିବି ଥାନାରେ ବି ଆହୁରି କିଛି ଲିଟିଗେସନ୍ ଅଛି ଖଣ୍ଡଗିରି ଥାନା ଟମାଟୋ ଥାନା ଜଟଣୀ ଥାନା ସବୁ ଥାନାରେ ଅଛି କିନ୍ତୁ ଏମାନେ କେହି କିଛି ଶୁଣିଲେନି କହିଲେ କାଲି ରାତିରୁ ଲାଇନ୍ ପଳେଇଲା ବାତ୍ୟା ହେଇଯାଇଥିଲା ଏଇସବୁ ଗପ ସବୁ କହିଲେ ମୁଁ ତାଙ୍କୁ ହଠାତ୍ ଉଠି ଗଲି ମୁଁ ନହେଲେ DCP ଅଫିସ୍ ଯାଉଛି ମୋ କଥା ଶୁଣି ମୋତେ ସେ ପଛରୁ ଗୋଡ଼େଇଲେ ଯାହାଫଳରେ ମୁଁ ବାଇକ୍ ସେଠୁ ନେଇକି ଫେରାର ହେଇଗଲି ସେଠୁ ସାଙ୍ଗେ ସାଙ୍ଗେ ଆସିକି ମୁଁ ବହୁତ କଷ୍ଟରେ ଲୁଚିକି ମୋ ପଛରେ ସେ ଗୋଡ଼େଇଥିଲି ମୁଁ ଲୁଚିକି ଏଠିକି ଆଇଲି ଆଙ୍କୁ ବି ସୁସୁରକ୍ଷିତ ସହିତ ଗୋଟେ କାର୍ରେ ବସେଇକି ତାକୁ ମୁଁ କହିଲି ତମେ ସେମିତି ବାହାରନି କାର୍ ତମେ ବାହାରିକି ପଳେଇ ଆସ କାରଣ ତୁମ ଜୀବନ ସେଫ୍ ନାହିଁ କାରଣ କାଲି ରାତିରେ ବି ମୁଁ ଯେତେବେଳେ ଦଦିହଂସ ଗାଡ଼ିରୁ ଯେତେବେଳେ ସଦର ଥାନାରୁ ଫେରୁଥିଲି ସେମାନେ ଆମ ପଛରେ ଗୋଡ଼େଇଲେ ଆଉ ମୁଁ ମାର୍କ କରିଥିଲେ ସେ ସେଇଠି କେଉଁଠି ଲୁଚିକି ଥିଲା ଆମକୁ ଗୋଡ଼େଇଲେ ଯାହାକି ଆମେ ସ୍ପିଡ଼ ଯାହା ହଉ ଆସିକି ଜଣଙ୍କ ଦୋକାନଠି ପଶିଗଲୁ ଯେଉଁ ଆମର ଅଛି ଖୋର୍ଦ୍ଧା ମାଡ଼ବାଡ଼ି ସେଠି ରହିଗଲୁ ସେଇଠୁ ରହିଯା ସାରିଲା ପରେ ଅଧଘଣ୍ଟା ଘଣ୍ଟେ ପରେ ସେଠି ପୁଣି ବାହାରିଲୁ ବର୍ତ୍ତମାନ ବି ସକାଳୁ ସୁଦ୍ଧା ସେ ଆମ ଆଖି ଆଗରେ ଥାନାବାଲାଙ୍କୁ କମ୍ପ୍ଲେନ୍ ଦିଆହେଇଛି ସେ ତ ଦେଲେନି ଯାହା ତାଙ୍କରି ଆଗରେ ସେ ବୁଲୁନି ତାଙ୍କୁ କିଛି କହୁନାହାନ୍ତି ଆଜ୍ଞା ଆମେ ଦାବି କରୁଛୁ ଏଇ ଯେଉଁ ପ୍ରକାର ଯେଉଁ ଗୁଣ୍ଡାଗର୍ଦ୍ଦି ହେଉଛି ବର୍ତ୍ତମାନ ଏଇଟା ଆଗରୁ ନଥିଲା ଯେତେବେଳେ ବିଜୟ ସାର୍ ଆମର ଥିଲେ ସେଠି ଇମ୍ଫୋ ଭାଲି ଯେ ଇନଚାର୍ଜ ଥିଲେ ସେ ଦେଲଥିଲା ବିଲକୁଲ ନଥିଲା ସେ ସାଇଜ୍ କରିଦେଉଥିଲେ କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆବା କାବା ଭଳିଆ ଯେଉଁ ହେଉଛନ୍ତି ଆମର ଏଇଭଳି ଅଫିସର ଦରକାର ନାହିଁ ଯିଏକି କେସ୍ ହେଲା ପରେ କିଛି ଶୁଣୁନାହାନ୍ତି କିଛି ବୁଝୁନାହାନ୍ତି ରୁହ ମୁଁ କହୁଛି ସେ ବୁଝୁନାହାନ୍ତି କୌଣସି ପ୍ରକାର ଜିନିଷ କିଛି ଶୁଣୁନାହାନ୍ତି ଆମକୁ ଓଲଟା ଉସ୍କଉଛନ୍ତି ଆପଣ ଯାଇକି କେମିତି କମ୍ପ୍ରମାଇଜ୍ କରୁଛନ୍ତି କିନ୍ତୁ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବୁ ନାହିଁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ କାରଣ ସିଏ ଯେଉଁ ପ୍ରକାର କାମ କରୁଛନ୍ତି ତାଙ୍କର ଶୁଣନ୍ତୁ ହରିଣ ବେପାର ଅଛି ମାନେ ହରିଅଛିଙ୍କ ବେପାର କରୁଛନ୍ତି ଆଉ ବାଉଁଶ ଛୁଙ୍କର ବେପାର କରୁଛନ୍ତି
ଆଉ ଅନ୍ୟାନ୍ୟ ଜିନିଷ ଚେନ୍ କଟା ଯେଉଁଟାକି ସେଇଟା ପି ଜି ପି ଏସ୍ ଟି ବାବା କାଳିଆଜୀ ଆଉ ତାଙ୍କ ସହିତ ହରିଆ ଆଉ ଜଣେ ଅଛି ଗଦା, ଇଏ ପୁରା ଏକ୍ସପୋର୍ଟ କ୍ରିମିନାଲ୍। ତା ଭିତରେ ବି ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଛି, ସେ ଗଦା ଯିଏ ପଦବୀ ମଙ୍ଗରାଜ ଯିଏ ତାଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି ମିଳିଛି, ଜଟଣୀ ଡାକ ଅଫିସ ଚାକିରି କରିଛନ୍ତି। ଏତେ ସବୁ ହେଲା ପରେ ବି କିଛି ଶୁଣୁନାହାନ୍ତି। ଆମର ଅଭିଯୋଗ ଏତିକି, ଆପଣ ନ୍ୟାୟ ଦିଅନ୍ତୁ, କ'ଣ କଲେ ହେବ, ନହେଲେ କାଲି ସେ ଆମକୁ ବି ମର୍ଡ଼ର କରିଦିଅନ୍ତି, ଆଙ୍କୁ ମାରିଦେଇଥାନ୍ତି, ଲୋକ ଆଇଲେ ବୋଲି ସେ ବଞ୍ଚିଛନ୍ତି। ତ କାଲି ଯଦି ଆମେ ବାଟରେ ଯାଉଛୁ ଯଦି ମାରିଦେଲେ ଆମ ପାଇଁ କିଏ ଦାୟୀ ହେବ, ସେଇଟା ଆମେ କହିବାକୁ ଚାହୁଁଛୁ। OIFESM ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।